ପରଟା ହେବ ଏତେ ସଫ୍ଟ, ବଡ଼ରୁ ଛୋଟ ସମସ୍ତେ ଖାଇବି ଜାଣି ବି ପାରିବେନି ୟା ଭିତରେ କ'ଣ ଦିଆହେଇଛି। ଚାଲନ୍ତୁ ଦେଖିବା ମୁଁ ପରଟା, ଗୋବି ପରଟା କ'ଣ କେମିତି ବନେଇଛି। ଆପଣ ୟାକୁ ନିଶ୍ଚିତ ଥରେ ଟ୍ରାଏ କରିବେ। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ଫୁଲକୋବି ନେଇଛି। ଫୁଲକୋବିକି ଏଠି ତାକୁ ଭଲ କିଣି ତା ନାଡ଼ି ଛଡ଼େଇ ଦେଇକି ତାକୁ ଭଲ କରି 2 ଖଣ୍ଡ କରିଦେଲି। ତା ପାଖୁଡ଼ା ସବୁ ଗୁଡ଼ାକ କାଟିଦେଲି। ସବୁ ଗୁଡ଼ାକ ଏମିତି ଛଡ଼େଇ ସାରିଲା ପରେ ତାକୁ ଗୋଟେ ଜାଗାରେ ରଖିକି ସେଥିରେ ମୁଁ ଗରମ ପାଣି ଆଗରୁ କରିଦେଇଥିଲି। ଏଥିରେ ଟିକେ ଗରମ ପାଣି ଆଉ ଲୁଣ ଦେଇକି ତାକୁ କିଛି ସମୟ ରଖିବା। ଯେହେତୁ ଏବେ ପରିବାରେ ବହୁତ ବିଷ ଦିଆହେଉଛି ଆଉ କୋବିର ପୋକ ଥାଏ, ତ ଗରମ ପାଣି ଦେଲେ ସେଗୁଡ଼ାକ ବାହାରି ପଡ଼ିବ। ତାକୁ ମୁଁ କିଛି ସମୟ ଏମିତି ରଖିଦେଲି। ଏପଟରେ ମୁଁ ଅଟା ନେଇଛି। ଅଟାରେ ଅଳ୍ପ କଳା ଜିରା ଆଉ ଅଳ୍ପ ଜୁଆଣି ନେଇଛି ଆଉ ଅଳ୍ପ ଟିକେ ଲୁଣ। ଆପଣମାନେ ଚାହିଁଲେ ଏଥିରେ ଟିକେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଚିନି ଆମର ମିଠା ପସନ୍ଦ ନୁହେଁ, ସେଥିପାଇଁ ମୁଁ ଚିନି ପକାଇନି। ତାକୁ ଏମିତି ଭଲ କିଣି ନରମା କରିକି ଦଳିବେ। ଯେତେବେଳେ ପରଟା କରିବେ, ପରଟା ଯେମିତି ଦଳିବେ ସେଠି ପରଟା ଭଲ ରୁଟିଟା ସେତିକି ସଫ୍ଟ ହେବ। ଭଲ କିଣି ନରମା କରିକି ଦଳିଦେବା। ଏବେ ତାକୁ କିଛି ସମୟ ରଖିଦେଲି। ଏବେ ଯେଉଁ କୋବିକି ରଖିଥିଲେ ଆମେ ସେ କୋବିକି କଦୁକସରେ ଭଲ ସରୁ ଦାନା ଯେଉଁଥିରେ ସେଇଥିରେ ଆମେ ଭଲ କିଣି ତାକୁ ଗ୍ରେଟର ସାଇଜ୍ରେ ଭଲ କିଣି ତାକୁ କୋରି ନେବା। ଜଲ୍ଦି କୋରିବେନି, ଧୀରେ ଧୀରେ କୋରିବା। ଧୀରେ ଧୀରେ କଲେ ଭଲ କିଣି କୋବିଟା ଛୋଟ ଛୋଟ ଦାନା କୋରି ହେବ, ନହେଲେ ଏମିତି ଭାଙ୍ଗିଯିବ। ତାପରେ ତାକୁ ସବୁ ଗୁଡ଼ାକ ମୁଁ କୋରି ନେଲା ପରେ ଏବେ ତାକୁ ଗୋଟେ ଜାଗାକୁ ଓଜାଡ଼ି ନେବା। ସେଥିରେ ମୁଁ ଅଳ୍ପ ରସୁଣ ଛେଚା, ଅଳ୍ପ ଅଦା ଛେଚା ଆଉ ଅଳ୍ପ ଧଣିଆ ପତ୍ର ଆଉ ଅଳ୍ପ ଲଙ୍କାଗୁଣ୍ଡ 1 ଚାମଚ ପକାଇଛି। ଏଥିରେ ଆପଣମାନେ ଚାହିଁଲେ ଟିକେ ଜୁଆଣି ଆଡ଼୍ କରିପାରିବେ ଆଉ କଞ୍ଚା ଲଙ୍କା ମଧ୍ୟ ସରୁ ସରୁ ଛୋଟ ଛୋଟ କାଟିକି ଆଡ଼୍ କରିପାରିବେ। ଯେହେତୁ ମୋ ଛୋଟ ଛୁଆ ଖାଇବ ସେଥିପାଇଁ ମୁଁ ତାକୁ ପକାଇନି। ଏସବୁ ପକାଇ ସାରିଲା ପରେ ତାକୁ ଭଲ କିଣି ତାକୁ ଗୋଳେଇ ଦେବା। ଏଥିରେ ମୁଁ ଲୁଣ ଆଡ଼୍ କରିନି। ଲୁଣ ଆଡ଼୍ କଲେ ତ କୋବିରୁ ପାଣି ବାହାରିବ, ମୁଁ ସେଥିପାଇଁ ଲୁଣକୁ ଆଡ଼୍ କରିନି। ଯେ କୋବିରୁ ପାଣି ବାହାରିଲେ ପରଟାରେ ଦେଲେ ପଚପଚିଆ ହେବ, ଭଲ ବେଲି ହେବନି, ଓଦାଳିଆ ହେଇଯିବ। ସେଥିପାଇଁ ମୁଁ ଏଥିରେ ଲୁଣ ପକାଇନି। ଆପଣମାନେ ମନେ ରଖି ଲୁଣ ବି ପକାଇବେନି, ପଛରେ ଲୁଣ ପକାଇବେ। ଯେତେବେଳେ ମୁଁ କରିବି ପରଟା ସେତିକିବେଳେ ମୁଁ ମୋର ଯେତିକି ତାକୁ ଦେବି ପରଟାରେ ସେତିକି ହିଁ ମୁଁ ନେଇକି ତାକୁ ଲୁଣ ପକାଇ ଦେଇକି ସେତିକି ହିଁ ମୁଁ ଦେବି। ଏବେ ଦେଖନ୍ତୁ ମୋର ଏବେ ହେଇଯାଇଛି। ଏବେ ମୁଁ ପରଟା କରିବି, ସେଥିପାଇଁ ସେ ମିଶାକୁ ନେଲି ଅଳ୍ପ ଛୋଟ ତାଟିଆରେ 2 ଚାମଚ ନେଇଛି। ସେଥିରେ ଅଳ୍ପ ଟିକେ ଯେତିକି ସ୍ୱାଦ ଅନୁସାରେ ଲୁଣ ଲାଗିବ ତାକୁ ନେଇକି ଭଲ କିଣି ଗୋଳେଇ ଦେଲି। ଏବେ ମୁଁ ଅଟା ଗୁଳା ନେଇକି ଟିକେ ବଡ଼ ଗୁଳା ନେବେ, ଯେହେତୁ ପରଟା କରିବା ସେଥିପାଇଁ ଟିକେ ବଡ଼ ଗୁଳା ନେଇଛି। ପରଟାକୁ ଏମିତି ଧୀରେ ଧୀରେ ଗୋଲ ଗୋଲ କରିକି ତାକୁ ଖାଲ ରକମ କରିବା। ଏମିତି କରିକି ସେଥିରେ ଯେଉଁ କୋବି ରଖିଥିଲି, ଯେଉଁ ଆମର ସେ ଯେଉଁ ମସଲାଟାକୁ ସେଇଥିରେ ଭରିବା। ଭଲ କିଣି ପ୍ରେସ୍ କରିକି ପୁରେଇବା। ତାପରେ ଧୀରେ ଧୀରେ ତାକୁ ଜଏଣ୍ଟ କରିବା। ଦେଖନ୍ତୁ ଏମିତି ତାକୁ ଧୀରେ ଧୀରେ କଲା ପରେ ଧୀରେ ଏମିତି ହାତରେ ମାଖିକି ତାକୁ ଟିକେ ଚାପି ଦେବା। ଶୁଖିଲା ଅଟା ଛାଟା ନେଇକି ତାକୁ ଧୀରେ ଧୀରେ ଏମିତି ଚାପିବା, ନହେଲେ ବେଶୀ ଜୋର କଲେ ଫାଟିଯିବ। ଏବେ ତାକୁ ହାଲକା କରିକି ବେଲିବା। ବେଲିଲେ ହାଲକା କରିକି ତ ମସଲାଟା ଆମର ଯେଉଁ ଭିତରେ ଦିଆହେଇଛି ସେଇଟା ଚାରିଆଡ଼କୁ ଭଲ କିଣି ଖେଳେଇ ହେଇଯିବ, ନହେଲେ ଗୋଟେ ଆଡ଼ୁ ପ୍ରେସ୍ କଲେ ଫାଟିଯିବ କରିବ। ସେଥିପାଇଁ ଧୀରେ ତାକୁ ହାଲକା ଗୋଲେଇ କରିକି ବେଲିବା। ବେଲିଲେ ବେଶୀ ପତଳା କରିବେନି, ପତଳା କଲେ ଆମର ପରଟା ଭଲ ଫୁଲିବନି ଆଉ ଫାଟିଯିବ ମଧ୍ୟ। ସେଥିପାଇଁ ବେଶୀ ପତଳା ରଖିବାନି, ଟିକେ ମୋଟାଳିଆ ରଖିବା। ଦେଖନ୍ତୁ ପରଟାଟା କେମିତି ଏତିକି ଟିକେ ମୋଟା ରହିବ। ଏବେ ମୁଁ ତାୱା ଆଗରୁ ଗରମ କରିଦେଇଥିଲି, ସେଥିରେ ପରଟାକୁ ପକାଇଦେଲି। ପରଟାକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସେକିବା। ଏବେ ତା ଦେହରେ ତେଲ ହେଉ ଘିଅ ହେଉ ପକାଇବେ। ପକାଇଲା ପରେ ଏବେ ଦେଖନ୍ତୁ ପରଟା ମୋର ଏଠି ହାଲକା ଟିକେ ଫୁଲୁଛି। ପରଟା ଯଦି ଭଲ କିଣି ବେଲି ହେଇଥିବ, ଫାଟି ନଥିବ, ତାହେଲେ ପରଟା ନିଶ୍ଚିତ ଫୁଲିବ। ଏଠି ମୋର ବି ଭଲ କିଣି ହାଲକା ଫୁଲୁଛି।
ପରଟାକୁ ଏମିତି ଧୀରେ ଧୀରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ନାଲି ନାଲି କରିକି ଏମିତି ପରଟାକୁ ସେକିଦେବା। ଏବେ ଦେଖନ୍ତୁ ମୋର ଗୋବି ପରଟା ପୁରା ରେଡ଼ି। ଏହାକୁ ମୁଁ ଭଲ କିଣି ଖୋଲିକି ଦେଖୁଛି ଭିତରଟା ଦେଖନ୍ତୁ। ଭିତରଟା ଟିକେ ଗରମ ଅଛି, ମୁଁ ସେଇଥିପାଇଁ ଧରି ପାରୁନି। ଦେଖନ୍ତୁ ମୁଁ ଭିତରଟା ଦେଖାଉଛି, ଭିତରଟା ପୁରା ଭିତର ଭଲ କିଣି ଫୁଲିଛି। ଯେହେତୁ ଭିତରେ କ'ଣ ଦିଆହେଇଛି କିଛି ବି ଜଣାପଡ଼ୁନି। ପରଟାଟା ବହୁତ ସଫ୍ଟ ହେଇଛି। ଏହାକୁ ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।